ଏଇ ଛୋଟ ଛୋଟ ନାଇଟ୍ ରିଚୁଆଲ୍ସ ପିଲାର ମନକୁ ଶାନ୍ତ କରେ ଆଉ ମାର ହୃଦୟକୁ ମଧ୍ୟ। ଜାଣିବାକୁ ଚାହୁଁଛନ୍ତି କ'ଣ? ନମସ୍କାର, ଆପଣ ସମସ୍ତଙ୍କୁ ଆଉ ଗୋଟେ ମିନି ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଦିନଭର କାମ, କିଚେନ୍, ତା ସହିତ ଅଫିସ୍, ଇମୋସନ୍ ସବୁକିଛି ଏକା ସାଙ୍ଗରେ ମ୍ୟାନେଜ୍ କରି କରି ଗୋଟେ ମାର ମନ ବି ବହୁତ ଥକି ଯାଇଥାଏ। ରାତି ତା ପାଇଁ ଗୋଟେ ପଜ୍ ବଟନ୍। କିଚେନ୍ଟାକୁ ଲାଷ୍ଟରେ ସଜାଡ଼ି ପକାଇଲେ ଗୋଟେ ସ୍ତ୍ରୀ ଲୋକର ମନକୁ ସତରେ ଅସଲି ଶାନ୍ତିଟା ଆସିଯାଏ। ଯେବେ ଯେବେ ସକାଳୁ ଯାଇକି ଘରେ କାମ ଆରମ୍ଭ କରିବାକୁ ପଡ଼େ, ପୁରା ଯଦି କିଚେନ୍ଟା ହଡ଼ବଡ଼ି ହେଇକି ଥିବ ନା, ଦେଖି ଭାରି ମନଟା ବ୍ୟସ୍ତ ହୋଇପଡ଼େ। ସକାଳର ଗୋଟେ ବହୁତ ବଢ଼ିଆ ଆରମ୍ଭ ହୁଏ ଗୋଟେ ବହୁତ ସୁନ୍ଦର ସଫା କିଚେନ୍ରୁ। ତାପରେ ପିଲାଙ୍କ ସହିତ ଆଉ ଗୋଟେ ବହୁତ ହି ସିମ୍ପଲ୍ ରୁଟିନ୍, ଯେଉଁଥିରେ ଛୁଆମାନେ ତାଙ୍କର ପୁରା ଦିନଭରର ଫିଲିଙ୍ଗସଟାକୁ ଗୋଟେ ଡାଏରୀରେ ଲେଖି ନିଅନ୍ତି। ସେଥିରେ ସେମାନେ ତାଙ୍କ ମନ ଭିତରେ ଯାହା ବି ଥାଏ ପ୍ରକାଶ କରିଦିଅନ୍ତି। ଆଉ ମାଆ ହଉ ବାପା ହଉ ସେ ଜିନିଷଟାକୁ ପଢ଼ି ତାଙ୍କ ଭିତରର ଫିଲିଙ୍ଗସଟା ବୁଝିବା ବହୁତ ଇଜି ହେଇଯାଏ। ମୋତେ ଲାଗେ ଏଥିରେ ନା ଛୁଆ ଆଉ କିଛି କ୍ୟାରି କରିବନି ନେକ୍ସଟ ଡେ ପାଇଁକି ତା'ର ଇମୋସନକୁ। ତାପରେ ପିଲାମାନେ କିଛି ଆଫର୍ମେସନ୍ସ କରନ୍ତି, ଛୋଟ ପ୍ରେୟାର କରନ୍ତି। My potential is unlimited. I am stronger than I know. With focus, I choose my choices. I see my goals clearly. I trust my journey. I dream, I believe, I receive. My potential is unlimited. ଏମିତିକା ଗୋଟେ ସିମ୍ପଲ୍ ରୁଟିନ୍ ପିଲାର ମନକୁ ବି ସଫ୍ଟ ରଖେ, ତାକୁ କନଫିଡେନ୍ସ ଦିଏ, ଆଉ ମାର ମନକୁ ବି ଦେଇଥାଏ ଶାନ୍ତି। ନାଇଟ୍ ଟାଇମ୍ଟା କେବଳ ଶୋଇବା ନୁହେଁ, ଏଇଟା ହେଉଛି ଗୋଟେ ରିସେଟ୍ କାଲିର ସକାଳ ପାଇଁ, ମା ପାଇଁ, ଘର ପାଇଁ, ଆଉ ପୁରା ପରିବାର ପାଇଁ। ଛୁଆମାନଙ୍କ ପାଇଁ ତ ନିହାତି ଦରକାର। ତାଙ୍କ ମନ ଶାନ୍ତ ଯଦି ରାତିରେ ରହିଲା, ସକାଳଟା ତାଙ୍କର ବହୁତ ସୁନ୍ଦର ଆରମ୍ଭ ହେବ। ଆଉ ଯଦି କେବେ ତାଙ୍କର ରାତିର କିଛି ଆଉ ମୋମେଣ୍ଟସ୍ ଦେଖିବାକୁ ଚାହୁଁଛନ୍ତି, ଡେଫିନେଟଲି କମେଣ୍ଟ କରି ଜଣାଇବେ। ଆମ ଫ୍ୟାମିଲି ସହିତ କନେକ୍ଟ ହେଇ ରହିବାକୁ ଆମ ପେଜ୍କୁ ଫଲୋ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଏମିତିକା ହିଁ ବହୁତ ସାରା ନୂଆ ନୂଆ ଜିନିଷ ଆପଣଙ୍କ ସହିତ ସେୟାର କରି ଚାଲିବି, ଯାହା ଆମ ଲାଇଫ୍ରେ ଚାଲିଥାଏ କିଛି ଆପଣଙ୍କ ପାଖରେ ବି ପହଞ୍ଚେଇବି। ଆଜି ପାଇଁ ରହୁଛି, ନମସ୍କାର।